शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं सर्वलोकैकनाथं सर्वलोकैकनाथम्। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମା ଲକ୍ଷ୍ମୀଙ୍କ ବାର। ପତି ପରମେଶ୍ୱର ଆଜ୍ଞା ଦେଲେ, ଆଜି କିଛି ଭଲ ଆଇଟମ୍ ବନାଅ, ସ୍ପେଶାଲ୍ ଆଇଟମ୍। ମୁଁ କହିଲି, ଠିକ୍ ଅଛି, ତୁମ ପାଇଁ ଆଜି ଭେଜ୍ ବିରିୟାନୀ ବନାଉଛି, ଖାଇବ ନା? କହିଲେ, ହଉ ବନାଅ। ଆଉ ଚାଲନ୍ତୁ ଭେଜ୍ ବିରିୟାନୀ ବନେଇବା। ତ ଭେଜ୍ ବିରିୟାନୀ ବନେଇବା ପାଇଁ ଘରେ ତ ପନିପରିବା କିଛି ନଥିଲା, ତେଣୁ ଗାଜର, ଆଳୁ, ପନିର ଓ ସୋୟାବଡ଼ିକୁ ଛାଣିକିରି ମୁଁ ସେଥିରେ ଭେଜ୍ ବିରିୟାନୀ ବନେଇଥିଲି। ତ ସାଙ୍ଗମାନେ, ଚାଲନ୍ତୁ ଭେଜ୍ ବିରିୟାନୀର ରେସିପି ଦେଖିବା ସଙ୍ଗେ ସଙ୍ଗେ ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି, ତାକୁ ଶୁଣିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ନାଁ ତାଙ୍କର ଥିଲା ପ୍ରଭାକର। ଯେମିତି ନାଁ ତାଙ୍କର, ସେମିତି ସ୍ୱଭାବ ଥିଲା। ସେ ଥିଲେ ଖୁବ୍ ପ୍ରଭାବ ସମ୍ପନ୍ନ ଓ ଜିଦ୍ଖୋର ପ୍ରକୃତିର। ତାଙ୍କ ପାଇଁ ନିଜ ଜିଦ୍, ଗର୍ବ, ଅହଙ୍କାର ଓ ସମ୍ମାନ ହିଁ ସବୁଠାରୁ ବଡ଼ ଥିଲା। ସେସବୁ ତୁଳନାରେ ଆଉ ସବୁ ଜିନିଷକୁ ସେ ତୁଚ୍ଛ ବୋଲି ମଣୁଥିଲେ। ସେହି ରାଜାଙ୍କର ଗୋଟିଏ ବୋଲି ରାଜକୁମାରୀ ଥିଲେ। ରାଜକୁମାରୀଙ୍କ ନାଁ କୁମୁଦିନୀ ଥିଲା। ମାତ୍ର ପୁତ୍ରଟିଏ ନଥିବାରୁ ରାଜାଙ୍କ ମନରେ ଗଭୀର ଦୁଃଖ। ସେ ଭଲ ଶାସନ କରୁଥିଲେ ସତ, ମାତ୍ର ନାରୀମାନଙ୍କ ପ୍ରତି ତାଙ୍କ ମନରେ ଶ୍ରଦ୍ଧା କି ସମ୍ମାନ କିଛି ନଥିଲା। ତେଣୁ ସେ ରାଣୀ ମାଳବିକା ଓ ରାଜକୁମାରୀ କୁମୁଦିନୀଙ୍କ ପ୍ରତି ଖୁବ୍ ଅବହେଳା କରୁଥିଲେ। ସମୟ ଗଡ଼ିବା ସଙ୍ଗେ ସଙ୍ଗେ ରାଜକୁମାରୀ ରାଜଉଆସରେ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। କାଳକ୍ରମେ ରାଜକୁମାରୀ ବୟୋପ୍ରାପ୍ତ ଅବସ୍ଥାରେ ଉପନୀତ ହେଲେ। ସବୁଜ ବନରେ ଘୂରି ବୁଲୁଥିବା ରଙ୍ଗୀନ ପ୍ରଜାପତିଟେ ପରି ମନ ତାଙ୍କର ଥିଲା ଖୁବ୍ ଚଳଚଞ୍ଚଳ। ମାତ୍ର ପିତାଙ୍କର ଆକଟ ତାଙ୍କ ପ୍ରତି ଥିଲା ଖୁବ୍ କଠିନ, କଷ୍ଟକର। ଝିଅପିଲା ଲୋକଲୋଚନକୁ ଆସିବା ମନା, ଏକୁଟିଆ ଗୋଡ଼ କାଢ଼ି ଉଆସରୁ କୁଆଡ଼େ ଯିବା ମନା, ମନ ଖୋଲି କାହା ସହିତ ଦୁଃଖ ସୁଖ ହେବା ମନା, ଝିଅପିଲା ପାଠ ପଢ଼ିବା ମନା, ଏମିତି ଅନେକ ଅନେକ କଥା। ରାଜକୁମାରୀ ଜିଦ୍ ଧରି ବସନ୍ତି, ପିତାଶ୍ରୀ, ମୁଁ ପାଠ ପଢ଼ିବି, ମୁଁ ବି ନିଜ ଗୋଡ଼ରେ ଛିଡ଼ା ହେବି ଆଉ ଆପଣଙ୍କ ପୁଅ ହୋଇ ଆପଣଙ୍କ ପାଖେ ଛିଡ଼ା ହେବି। ରାଜା କିନ୍ତୁ ଏଥିରେ ସହମତି ପ୍ରକାଶ କରନ୍ତି ନାହିଁ। କହନ୍ତି, ସୁନ୍ଦର ସୁଶୀଳ ଯୁବକଟିଏ ମିଳିଲେ ତାଙ୍କ ସହିତ ତୁମକୁ ବିଭା ଦେବି ଓ ତାଙ୍କୁ ଏ ରାଜ୍ୟର ଯୁବରାଜ। ଏପଟେ ରାଜକୁମାରୀ ସେହି ରାଜ୍ୟର ଜଣେ ନିପଟ ଗରିବ ଘରର ପୁଅ ସୁମନ୍ତକୁ ମନ ଦେଇ ସାରିଥାନ୍ତି। ମାତ୍ର ପିତାଙ୍କର କ୍ରୋଧ ଆଗରେ ଚୁପ୍ ରହିଯାଆନ୍ତି। ରାଜା ଜଣେ ସୁନ୍ଦର ଯୁବକଙ୍କୁ ଧରି ଆଣି ରାଜକୁମାରୀଙ୍କ ସହିତ ବିଭା କରାଇ ଦିଅନ୍ତି। କିଛି ଦିନ ପରେ ରାଜା ତାଙ୍କୁ ନିଜ ସିଂହାସନର ଅଧିକାରୀ ମଧ୍ୟ ବନେଇ ଦିଅନ୍ତି। ଯୁବରାଜ ଥିଲେ ଖୁବ୍ ସୁନ୍ଦର, ସୁଶୀଳ, ମାତ୍ର ସେ ବୀର ନଥିଲେ। ଥରେ ଶତ୍ରୁ ସୈନ୍ୟ ସେହି ରାଜ୍ୟକୁ ଆକ୍ରମଣ କଲେ। ଏ ଖବର ପାଇ ଯୁବରାଜ ବଣକୁ ଲୁଚିବାକୁ ଚାଲିଗଲେ। ମାତ୍ର ରାଜକୁମାରୀ ବୀର ଦର୍ପର ସହ ଶତ୍ରୁ ସୈନ୍ୟଙ୍କୁ ସାମ୍ନା କଲେ ଓ ସେମାନଙ୍କୁ ପରାଜିତ କଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର ଭେଜ୍ ଦମ୍ ବିରିୟାନୀ ଏଠି ପ୍ରସ୍ତୁତ ହୋଇଯାଇଛି। ମାତ୍ର ଆପଣମାନେ କୁଆଡ଼େ ଯିବେନି, ମୋ କାହାଣୀ ଏଯାଏଁ ସରିନି ଯେ। ଭେଜ୍ ଦମ୍ ବିରିୟାନୀ ସାଙ୍ଗକୁ ମୁଁ ଆଜି ପୋଟଳ ଆଳୁ ରସା ମଧ୍ୟ ବନେଇଥିଲି। ଚାଲନ୍ତୁ ତାର ରେସିପି ଦେଖିବା, କାହାଣୀ ଶୁଣିବା। ଶେଷରେ ରାଜା ନିଜର ଭୁଲ ବୁଝିପାରିଲେ ଓ କହିଲେ, ସାବାସ୍ ପୁତ୍ରୀ, ତୁମେ ଆଜି ମୋ ମାନ ରକ୍ଷା କଲ। ମାତ୍ର ମୁଁ ବୁଝିପାରୁନି, ତୁମେ ଏ ଯୁଦ୍ଧ କୌଶଳ ଶିଖିଲ କାହାଠାରୁ ଓ କେମିତି? ରାଜକୁମାରୀ ଉତ୍ତର ଦେଲେ, ପିତାଶ୍ରୀ, ମୁଁ ଜଣେ ରାଜକନ୍ୟା। ମୋ ଶରୀରରେ ଆପଣଙ୍କ ବୀରତ୍ୱର ରକ୍ତ ପ୍ରବାହିତ। ମୁଁ ପ୍ରତିଦିନ ଗୁପ୍ତରେ ଆପଣଙ୍କ ସମର କୌଶଳ ଦେଖେ ଓ ସୁମନ୍ତଙ୍କ ସହିତ ତାକୁ ଅଭ୍ୟାସ କରେ। ସେଇଥିରୁ ଯତ୍କିଞ୍ଚିତ ଶିକ୍ଷା କରିଛି। ପିତା ନିଜ ପୁତ୍ରୀ ମନର ଅକୁହା କଥାକୁ ବୁଝିପାରନ୍ତି ଓ ନିଜକୁ ଧିକ୍କାର ମନେ କରନ୍ତି। ଦର୍ଶକ ବନ୍ଧୁ, କହିଲେ ଦେଖି, ରାଜା ସିନା ନିଜ ଭୁଲ ବୁଝିପାରିଲେ, ମାତ୍ର ସେ କ'ଣ ରାଜକୁମାରୀଙ୍କ ବାଲ୍ୟକାଳକୁ ପୁଣି ଥରେ ଫେରେଇ ଆଣିପାରିବେ ନା ତାଙ୍କର ସ୍ୱପ୍ନର ବାଲିଘରକୁ ଆଉ ଥରେ ସଜାଡ଼ି ଦେଇପାରିବେ? ସମୟ ତ ତା ବାଟରେ ଗଡ଼ି ଗଡ଼ି ଚାଲେ, ତାକୁ କିଏ ବା ଧରି ରଖିପାରିବ? ତ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ମୋର ମଧ୍ୟ ରେସିପି ବନେଇବା ଏଇଠି ସମାପ୍ତ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।